ମାଟି ତଳେ ପ୍ରାଚୁର୍ଯ୍ୟ, ଉପରେ ଦୁଃଖର ପାହାଡ଼। ପ୍ରଦୂଷିତ ହେଉଛି ପରିବେଶ, ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିକଟ କୋଡିଙ୍ଗା ପର୍ବତ ଉପରେ ଚାଲିଛି ଖଣି ଖନନ। ଖଣି ପରିବହନ ଦ୍ୱାରା ସ୍ଥାନୀୟ ଅଞ୍ଚଳ ପ୍ରଦୂଷିତ ହେବା ସହ ବଢ଼ୁଛି ସଡ଼କ ଦୁର୍ଘଟଣା। କିଛି ବର୍ଷ ହେବ ଚାଲିଛି ବେଆଇନ ଖଣି ଖନନ। ଏହାକୁ ବିରୋଧ କରିବାରୁ ଗତବର୍ଷ ଏପ୍ରିଲ ମାସରେ କଂସାରିଗୁଡ଼ାରେ ବିଶୋଧନାଗାର ପ୍ରକଳ୍ପକୁ ଖଣି ଖାଦାନ କରି ପ୍ରକଳ୍ପ ପାଇଁ ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କିଛି ମୁଷ୍ଟିମୟ ଖଣି ମାଫିଆଙ୍କ ପାଇଁ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। କୋଡିଙ୍ଗା ମାଳି ଖଣିକୁ ନେଇ ପ୍ରକଳ୍ପ ଶିଳାନ୍ୟାସ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପୂର୍ବତନ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ଏହାର କିଛି ଦିନ ପରେ ଜିଲ୍ଲାପାଳଙ୍କ ଅନ୍ୟତ୍ର ବଦଳି ସହ ଶିଳାନ୍ୟାସ ନେଇ କୌଣସି ପଦକ୍ଷେପ ନ ନିଆଯିବାରୁ ଦେଖାଦେଇଛି ଜନ ଅସନ୍ତୋଷ। ଲୋକଙ୍କୁ ଏହି ସମସ୍ୟା ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାସିନ୍ଦା। ଆମେ ବିରୋଧ କରି ଜନ ଆନ୍ଦୋଳନ ବିରୋଧ କରି ଆସୁଛୁ ସାର। ତ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ରାଜ୍ୟ ସରକାର ଗତ ଜାନୁଆରୀ 9 ତାରିଖରେ ସେଠି ଗୋଟେ ରିଫାଇନାରୀ ପ୍ଲାଣ୍ଟ କରିବା ପାଇଁ ଘୋଷଣା କଲେ। ଆଜ୍ଞା, କିନ୍ତୁ ସାର୍ ସେ ରିଫାଇନାରୀ ପ୍ଲାଣ୍ଟ ହବା ପାଇଁ ମଧ୍ୟ ବର୍ଷେ ହେଇଗଲାଣି। କୋଭିଡ ସିଚୁଏସନକୁ ଦେଖିକିରି ସରକାର ପୁଣି ନିଷ୍ପତ୍ତି ନେଇଥିଲେ। ଆମେ ଡିପିଏଲ୍ଡିପି ଲୋକଙ୍କ ସହିତ ମିଶିକି ସେଠି ଏପ୍ରିଲ 20 ଗୋଟେ କମିଶନ ଏଇଟାକୁ କୋଭିଡ ଆଳ ଦେଖିକିରି ଆମର ମିଟିଂ କରିବାକୁ ମଧ୍ୟ ସେମାନେ ଦେଲେ ନାହିଁ। ଆଜ୍ଞା, ବର୍ତ୍ତମାନ ସାର୍ ସେଇଟା ବର୍ତ୍ତମାନ କୋଭିଡ ସେ ଅଞ୍ଚଳରେ ଯେଉଁ ଭଳିଆ ଧୂଳିକଣା ବ୍ୟାପୁଛି, ପରିବେଶ ନଷ୍ଟ ହେଉଛି, ଯେଉଁ ଭଳିଆ ଟ୍ରକ୍ ଚାଲୁଛି ବିଭିନ୍ନ ଗ୍ରାମ ଗୁଡାକ ରାସ୍ତା ସାଇଡ୍ରେ ଅଛି, ତାପରେ ଯେଉଁ ମାଇନ୍ସଟା ଏକ୍ସଟ୍ରାକ୍ସନ୍ ହେଉଛି, ମାଇନ୍ସରେ ଏକ୍ସଟ୍ରାକ୍ସନ୍ ହେଲେ ଯେଉଁ ଭଳିଆ ଧୂଳି ଉଡ଼ୁଛି ଗାଁ ଗୁଡାକୁ ଯାଇଛି, ଯେମିତିକି ଜଙ୍ଗଲ ପାର୍ଶ୍ୱରେ ହିଁ ଗାଁ ଗୁଡାକ ବି ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ସାର୍, ସେ ଖଣିଟାକୁ କିଛି ଦିନ ବନ୍ଦ କରିଦେଲେ ଭଲ ହେଇଥାନ୍ତା। 3 ବର୍ଷ କାଳ ହେଲାଣି ମାଟି ଯେବେଠୁ ମାନେ ଟ୍ରାନ୍ସଫର୍ମଟା ଷ୍ଟାର୍ଟ ହେଲା ସେଦିନଠୁ ଆମର ପରିବେଶ ମଧ୍ୟ ବହୁତ ଦୂଷିତ ହେବାର ଲାଗିଲାଣି। ପାଣି ପବନରେ ମଧ୍ୟ ବହୁତ ଅସୁବିଧା ହେଉଛି, ଦୁର୍ଘଟଣାର ମଧ୍ୟ ବହୁତ ଶିକାର ହେବାକୁ ପଡ଼ୁଛି ଆମ ଲୋକମାନଙ୍କୁ, ଏଭଳି ମାନେ ପରିସ୍ଥିତି ସୃଷ୍ଟି ହେଉଛି। ଖଣି ଖନନ କାମରେ ଲାଗିଛି ମୈତ୍ରୀ ଇନ୍ଫ୍ରା କମ୍ପାନୀ। ତେବେ କମ୍ପାନୀର କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଲେନି କାର୍ଯ୍ୟରତ ଶ୍ରମିକ। କମ୍ପାନୀ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଫଳ ଶୂନ। କୋଡିଙ୍ଗା ମାଳି ସୁରକ୍ଷା ମଞ୍ଚ ଅଭିଯୋଗ କରିଛି ଜିଲ୍ଲା ପ୍ରଶାସନ କମ୍ପାନୀ ସପକ୍ଷରେ ଯାଇ ଲୋକଙ୍କ ସମସ୍ୟା ସମାଧାନ କରିବା ଦିଗରେ ଦୃଷ୍ଟି ଦେଉନାହିଁ। ସେପଟେ ଖଣି ଖନନକୁ ବିରୋଧ କରୁଥିବା ନିରୀହ ଲୋକ କିଛି ଅସାମାଜିକ ଲୋକଙ୍କ ଗୁଣ୍ଡାଗିରିର ଶିକାର ହେଉଛନ୍ତି। 3 ବର୍ଷ ହେଲାଣି ସଂଘର୍ଷ କରି ହେଉଛି ଆସୁଛୁ, ପ୍ରଶାସନକୁ ଜଣାଉଛୁ, ପ୍ରଶାସନ ଶୁଣୁଛନ୍ତି, ଖାଲି ପ୍ରଶାସନ ସମୟ ଦେଇ ଗଡ଼େଇ ଚାଲିଛନ୍ତି। ଅଞ୍ଚଳର ଯଦି କାରଖାନା ହୋଇଥାନ୍ତା ବୋଲି କହିଲେ ଅଞ୍ଚଳ ଲୋକ ହେଉଛି ଆଦିବାସୀ ହେଉଛି ତାଙ୍କର ହେଉଛି ଜୀବନ ଜୀବିକା ହେଉଛି ଭଲ ରହିଥାନ୍ତା। ପ୍ରଶାସନକୁ ସରକାରକୁ ଗଣମାଧ୍ୟମ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଆମେ ଅବଗତ କରାଇବାକୁ ଚାହୁଁଛୁ, ତୁରନ୍ତ ହେଉଛି ବେନିୟମ ଖଣି ଖନନ ବନ୍ଦ କରନ୍ତୁ ଆଉ କାରଖାନା ହେଉଛି ଆରମ୍ଭ କରନ୍ତୁ। ଟିକେ ଦୀର୍ଘ 2-3 ବର୍ଷ ହୋଇଗଲାଣି, ଫ୍ୟାକ୍ଟ୍ରି ହେବ କହିକି ମାଟି ଫାଟି ନେଇକିନା ଜଗଲେଣି, ଶହ ଶହ ଗାଡ଼ି ଚାଲୁଛି, କରୋନା କଟକଣାରେ କିଏ ମାନୁନାହାନ୍ତି, ମାସ୍କ ଫାସ୍ ପିନ୍ଧୁନାହାନ୍ତି, ଗାଁରେ ଆସି ଗଳଗଜିଆ କରିଦେଉଛନ୍ତି, ଆଦିବାସୀ ଯାକ ସବୁ ହଇରାଣ ହୋଇଯାଉଛୁ। ଡିଗ୍ରୀ ଫିଗ୍ରି କମ୍ପ୍ଲେଣ୍ଟ କରିକିନା କିଛି କାମଦାମ ମିଳିବ ବୋଲିକି ଏଠି ଅଛୁ, ମାତ୍ର କିଛି କାମଦାମ ମିଳୁନାହିଁ, ଜମି ସବୁ ନେଇଗଲାଣି, ମାଟି ଧୂଳି ସବୁ ଉଡ଼ିଯାଉଛି, ତାପରେ ପାଣି ବି କିଛି ନାହିଁ। ଓଡ଼ିଶାର ଖଣି, ପାଣି, ଜଙ୍ଗଲ ଓ ଜମିକୁ ଆନ୍ଧ୍ର ସରକାର ଓ ଠିକାଦାରଙ୍କ ହାତକୁ ଟେକି ଦେଉଛନ୍ତି ରାଜ୍ୟ ସରକାର। ସେହି ଅଞ୍ଚଳର ଲୋକେ କିପରି ମୌଳିକ ସୁବିଧା ପାଇପାରିବେ ସେ ନେଇ କାହାରି ଚିନ୍ତା ନାହିଁ। କମ୍ପାନୀ ଦ୍ୱାରା ଶୋଷଣର ଶିକାର ହେବା ସହ ବିଗୁଡ଼ୁଛି ଲୋକଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି। କୋରାପୁଟ କୋଡିଙ୍ଗାମାଳ ପ୍ରଭାବିତ ଅଞ୍ଚଳରୁ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।